ମୁଣ୍ଡ ନାହିଁ ମାଛ ଦେଇଥା ମୁଣ୍ଡ ମୁଁ ତୋର ମୁଣ୍ଡ କାଟିକି ଗୋଟେ ଜରିଦେଲ ପୁରା ମାଛ ପାଠ ପଢ଼ାଉଛି ମତେ ଜରି ସରିଗଲାଣି ପଚାଶ ନେଇଥିଲୁ ନା ଦଉଛ ତ ଜରି ଦଉଛ ପାଞ୍ଚ ଟଙ୍କା ଜରି ମୁଁ ଭଣି ସେ ଧାର ଯିବେ ସେ ନାଳ ବାନ୍ଧୁଛି ସେ ଥାଇ ରଖିନି କି ଘଟିଟା ତୁ ରଖିଛି ସେଇଟା କହୁଛୁ ବା ନାଇଁ ସେଇଠି ପାଖରେ ଘସିବ ବିଲରେ କଣ କରିବେ ନା ଧାନ କାଟିବ ଧାନ କାଟିବ ଆଉ ମାଛ କାଇଁ ଖାଇବ ଚାରି ମାସ ବସିଲେ ଚଳିବ ଚାରି ମାସ ବସିବି ଖାଇବା କିଏ ଦେବେ ଇଏ ଦେଇଥାନ ସେ ତ ନାହିଁ ଖାଇଦବ କିଏ ସେ ଧାନ ଦଶ ଗୁଣ୍ଡ କାଟି ସାରିଲାଣି ହଁ ଆସି ହରଦମୀ ଭିତରକୁ ଯାଉଛି ଭିତରେ ବିଲକୁ ଯାଉଛି ହଁ ଫାର୍ ଦେଲାନି ଦେଲାନି ଫାର୍ଷ୍ଟ ବେପାର ମାଛ ଗୋଟେ ନେଇଛି ପଳେଇବ ଆଉ ସେ କାଟିଲା ମାଛ ନେଇ ପଳେଇବ ଆଉ ମାଛ ନେଇକି ଯିବ ଚିଙ୍ଗୁଡ଼ି ନେଇଯିବ ବଡ ମାଛଟା କାଟିଦେବେ ତା ମୁଣ୍ଡ ନାହିଁ ବଡ ମାଛଟା କାଟ